ଭାଇ ପ୍ରାଙ୍କ କରୁଥିଲି ତମ ସହିତ। ହ୍ୟାଲୋ। ଆରେ ମତେ ଜଣେ ତମ ସାଙ୍ଗ ଜଣେ ନମ୍ବର ଦେଇଥିଲେ, କହିଥିଲେ ପ୍ରାଙ୍କ ତାଙ୍କ ନାଁ କହିବ, ତମେ ଶୋଧିବ ତାଙ୍କୁ କାହିଁ। ହ୍ୟାଲୋ ହାଇ ଗାଇସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଆଜି ଆଉ ଗୋଟେ ପ୍ରାଙ୍କ କଲ୍ ନେଇ ଆସିଛି ମୁଁ। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ପ୍ରାଙ୍କଟି କାହା ସହିତ ହେବାକୁ ଯାଉଛି। ତ ପୁରା ଭାଇକି ପୁରା ରଗେଇ ଦେଇଛି ହେଲା। ଭାଇ ପୁରା ରାଗି ଯାଇଛନ୍ତି, ଖାଲି ଅନର୍ଗଳ ଭାଷା କହୁଛନ୍ତି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରାଙ୍କଟି କେମିତି ହେଲା କ'ଣ ହେଲା ଜାଣିପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ବି ଭଲ ଲାଗିଥିବ ଆପଣ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। हेलो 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 कौन करतु शोचु ना कौन तू शोचु कौन बा तू जाइलु कि मुझे गोटे अच्छे गोटे कथा कह तू शोचु ना तू टे आस उठिक आस बस उठिक मुँह धोई बस। अरे जो कथाटा कहू जाऊँगी ते मैंने पूरा झटका दब बहुत जोर से कहूँ खट उपर शोथु ना काले तले पड़ू से कहूँ उठिक मुँह पुह धोईक मुँह पूरा पोछा पोछी आस कथबार्ता हवा। भल कि गूँ गूँ कौन हो पाटे कौन पूरेदु ना कौन सुदीप्ता फास्ट कथा सुदीप्ता कहू तो हेलो बोली सुदीप्ता कहू तो मो भौणी फोन देखिली ता नंबर माने सॉरी ता फोन ने तो नंबर क्रॉस लिखाई सेव माने तार माने कौन बोली मो भौणी फोन रे तो नंबर माने क्रॉस लिखाई कि आ साइड रे दीटा हार्ट चिन्ह दिखाई कि सेव करा हिची माने तार माने कौन भाई देख तो निद छड़े देवी कहूँ सत कथा है भलरे भलरे बाहर को आसिक मो सहित कथा हो ना तो निद छड़े देवी पूरा पूरी कहूँ मैंने काली सकाल देखिपर तू तते कौन कहू तू शुभुच ना शुभुनी तू मु किए कि तू जानमुनि कि मु किए कि आसुनु बाहर को आसिक घर बाहर को आसिक भल गुँ गुँ कौन हूँ शोच तो निद छाड़ी दिव परा कहली किए बे तू जहाँ तू मेसेज कर तू झील को मुझे भाई कहूँ तो जो नंबर कौन पे क्रॉस लिखाई सेव मत कहलु सी बा कहला कहला मु किसी जानी रक फोन कौन करे तो बापा टीचर अच्छी जदि न माने जदि चाहूनु तो बापार इज्जत तले पड़ू बोली कि ताले भलरे भलरे कहिदे नल देखिबू तापरे मो तो चिन्हबू तापरे बापा को कहबी तो भल हम तो बापा ना तले पकईदेवी तो
ମାନେ ତୁ କଣ ପାଇଁ ତୁ ନିଜ ନିଜ କଣ ଭାବୁଛୁ ହିରୋ ଭାବୁଛୁ? ଆଁ ତୁ ଶୁଣୁନୁ ତୁ କଣ ନିଜକୁ ନିଜ ହିରୋ ଭାବୁଛୁ? ପୁଅ ତ ରଙ୍ଗ ଛଡେଇ ଦେବି, ମତେ ଚିହ୍ନିନୁ ଏଇଠି ମତେ ଚିହ୍ନିନୁ ତ ରଙ୍ଗ ଛଡେଇ ଦେବି। ତୋର କେତେ ଗୁଣ୍ଡା ଚିହ୍ନା ଅଛନ୍ତି ତୁ ଜାଣିନୁ? ଟେକିଂ ମାନେ ତତେ ହାଣି ଦେଇକି ପୁରା ଟିକ ଟିକ କରିଦେବେ। ତୁ ନା ନିଜକୁ ନିଜ କଣ ଭାବୁଛୁ, ମାନେ କଣ ତୁ ଭାବୁଛୁ ନିଜକୁ ରୋମିଓ ନା କଣ? ତାହେଲେ ତୁ କଣ ପାଇଁ ମାନେ ତୋର କଣ ସବୁ ଝିଅ ପିଲାଙ୍କ ଫୋନ ରେ ତୋ ନମ୍ବର କ୍ରସ ମାନେ ସେଭ୍ ଅଛି? କଣଟା? ମୁଁ ଜାଣିନି କି କଣ 4ଟା ବୋଲି କି, ତମ ଘରେ କଣ 6ଟା ହେଇଥିବ ବୋଧେ। ଶୁଣୁ ହ୍ୟାଲୋ ଭଲରେ କହୁଛି ଶୁଣୁ କଥା ହଉ, ନହେଲେ ତ ନିଦ ଏନେ ଛଡେଇଦେବି ପୁରା ପୁରି। ମୁଁ ଓଡିଆ କହୁଛି, ତୁ ତତେ ଶୁଆଇଦେବିନି ତ ମୁଁ ଏଇନା ଜମାରୁ। ତୁ ନିଜ ନିଜ କଣ ଭାବୁଛୁ କଣ ରୋମିଓ ଭାବୁଛୁ ନା ଲଭ୍ ଗୁରୁ ଭାବୁଛୁ ନିଜକୁ? ତୁ ତ ଶଳା ଗୋଟେ ଚୁଚୁନ୍ଦ୍ରା ମୁହାଁ ଭଳିଆ ଦେଖା ଯାଉଛୁ, ସେଇଥିରେ ତୁ ନିଜକୁ ମାନେ ଭାବୁଛୁ ଯେ ମୁଁ ଗୋଟେ ଲଭ୍ ଗୁରୁ। ତୋ ବାପା କଲେଜ ଛାଡୁଛୁ ନା ଏଇ ସବୁ କାମ କରିବାକୁ ଛାଡୁଛୁ? ତୁ ଜାଣିନୁ? ତୁ କଥା ହଉଛୁ ତୁ ଜାଣିନୁ? ତୁ ତ ଦେଖେ ତୁ ତ ପାଖାପାଖି 10-12ଟା ସହିତ କଥା ହଉଛୁ। ତୁ ଶଳାଟା ହଉଛି ଅଷ୍ଟନାଳୁଆ। କଲେଜ ଦେଖିବୁ ତ ରଙ୍ଗ କେମିତି ଛଡଉଛି। ନୟାଗଡ଼ କଲେଜ ଆସୁଛୁ ତ ତୁ ଆସ ଖାଲି ଦେଖିବୁ। ସେତେବେଳେ ଦେଖିବୁନି କି ମୋ ଭଉଣୀ ଥିବ ସେଇ ସାମ୍ନାରେ ସମସ୍ତଙ୍କ ଆଗରେ ନଙ୍ଗଳା କରିକି ଗାଡିବେ। ଆବେ ତୁ ଜାଣିନୁ ବୋଧେ ମୁଁ ତୋ ବାପା। ଏଇ ହ୍ୟାଲୋ, ମତେ ଚିହ୍ନିଛୁ ମତେ ତୁ? ତୁ କାଲି କଲେଜ ଆସି ଦେଖିବୁ ତୋର ଦେଖିବୁ କଣ ହଉଛି ଅବସ୍ଥା। ତ କହୁଛୁ କଲେଜ ତ ଆସୁନୁ, କାଲି ଦେଖିବୁ ଜଣା ପଡିବ। ମୁଁ ତ ଜାଣିଛି ତୁ କାଲି ଆସିବୁନି, ଡରିକି ରହିଯିବୁ ଘରେ। ତୁ ଆସିପାରିବୁନି ବା କହିଲି ମୁଁ କାଲି। ତୁ ମୁତି ପକେଇବୁ ମତେ ଦେଖିଲେ। ତୁ ସାମ୍ନାକୁ ଥରେ ଆସିବୁ ମତେ ଦେଖିଲେ ମୁତି ପକେଇବୁ ପ୍ୟାଣ୍ଟରେ, ମୁଁ ଜାଣିଛି। ଶୁଣୁ କଲେଜ 10ଟା ବେଳକୁ ଆସିବୁ। ସେଇ ନୟାଗଡ଼ ଏଇ ଯୋଉ କଲେଜ ଆଗରେ ଗୋଟେ ଛକରେ ମେଡିସିନ ଅଛି ଗୋଟେ ଷ୍ଟୋରଟେ, ସେଇ ଷ୍ଟୋରରୁ ଗୋଟେ ହଗିସ୍ ଆଣିକି ଆସିଥିବୁ। ହଁ ଆରେ ମତେ ଦେଖିଲେ ତୁ ମୁତି ପକେଇବୁ ନା, ସେଥିପାଇଁ କହୁଛୁ ଗୋଟେ ହଗିସ୍ ଆଣିକି ଆସିଥିବୁ, ପିନ୍ଧିକି ଆସିବୁ ହେଲା। ନହେଲେ କାରଣ ଶୁଣୁ ନହେଲେ ଏଇଠୁ ଝିଅ ପିଲାଙ୍କ ଆଗରେ ବେଜେତ ହେଇଯିବୁ ନା, ସେଥିପାଇଁ। ଭଲ ଜୋକଟା କିନ୍ତୁ ଆସିବନି, ତମ ଘରେ ଶୁଣିବୁ, ତମ ଘରେ मस्त जोक मारा रे, ये हंस रे हलकट हंस। 10टाରେ କଥାବାର୍ତ୍ତା ରଖୁଛ କାଟିଦେଲା। ହ୍ୟାଲୋ ଭାଇ, ପ୍ରାଙ୍କ କରୁଥିଲି ତମ ସହିତ। ହ୍ୟାଲୋ ଆରେ ମତେ ଜଣେ ତମ ସାଙ୍ଗ ଜଣେ ନମ୍ବର ଦେଇଥିଲେ, କହିଥିଲେ ତାଙ୍କ ନାଁ କହିଲେ ତମେ ଶୋଧିବ ତାଙ୍କୁ କାହିଁ। ଆରେ ସେଇ ତ କହୁଛି, ସେଇଟାକୁ ତ ହିଁ ପ୍ରାଙ୍କ କୁହାଯାଏ ଆକ୍ଚୁଆଲି। ଭାଇ କିଛି ଭାବୁନି, କିନ୍ତୁ ଶୁଣ ହ୍ୟାଲୋ ହଉ ଭାଇ ରାଗିବନି, ଗୋଟେ ମଜା ପାଇଁ ଗୋଟେ କରିଦେଲି। ମୁଁ ଆକ୍ଚୁଆଲି ଆଉ ଦିନରେ କଲ୍ କରିଥିଲି ସକାଳେ 9:30ରେ, ମୁଁ ଭାବିଲି ସକାଳ 9:00ରେ କାଳେ କଲେଜ ଯାଉଥିବ, ସେଥିପାଇଁ ଉଠଉନଥିବ, ମୁଁ ସେଥିପାଇଁ ଏବେ କରିଦେଲି ହେଲା।